6. हे गाइस गुड मॉर्निंग वेलकम टू माय न्यू ब्लॉग। तो गाइस वीडियो स्टार्ट करिबा पूर्व रामचंद्र को प्लीज लाइक शेयर कमेंट एंड सब्सक्राइब कर देबे। तो गाइस फिलहाल अबे आमे आसीचु मेडिकल जगदलपुर मेडिकल का आसीचु बायनाटिक गोड़ टिके माड़ होई जाइछि ना तो अबे मेडिकल आइछि। रास्ता मजी रे मांकर इन मंद मने ये खतरनाक रे बाबा। हे हे गाइस देखो गाइस मांकर मने टाटा टाटा नेपाल मतलब दूर है सरे ये से बॉक्स रखो बा कितने से लागू इसकी नहीं तो करा रहे बुल्ला बेल्ला कितने से लागू इसकी रुक दे भाई पानी पर बात है तो पानी डालवानी खराब पानी मैं नहीं जी बा इडली का इडली माते बुआ खतरनाक रे बुआ चल भीतर ले चुनते ऑटो भीतर ले चल ले जाए कौन मेरे मेरे दिन दिन बिकवा पाइने चले बिकवा पाइन चित्रावती मायावती कह कौन है कौन है बुआ हॉरर सिनेमा खतरनाक सिनेमा लगे बुआ कौन कह मार टाका डीजे भाई डीजे डीजे टीवी कौन होता है नितिन बोलते तो गाइस फाइनली एबे हमे घर को आसी जाय छु गाइस बाहर नै केते बड़ आउ त पाल कर दिजा को मन लाग गेल देखो केते बड़ आउ बड़ आउ लिया ओ हाय मोबाइल के आ मोबाइल के ठीक है तो फिर
ବର୍ଷା ହେଲେ ତୋର ବାବୁ ଆମ ଗାଁ ନାଇଁ ପୁରା କାଦ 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 ହେଇଯାଉଛି। କ୍ରିକେଟ ଚାଲିଛି ଆରେ ଆଜ୍ଞା କାମ କରୁଛନ୍ତି ଇଆଡ଼େ କ୍ରିକେଟ ଚାଲିଛି କାମ କରୁଛନ୍ତି କ୍ରିକେଟ ଚାଲିଛି କାମ କରୁଛନ୍ତି କ୍ରିକେଟ ଲକେ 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 କ୍ରିକେଟ ଖେଳୁଛୁ କି ନାଇଁ କ୍ରିକେଟ ତୁଇ ଖେଳୁଛୁ କି ନାଇଁ କ୍ରିକେଟ କେତେଟା ଚକା ମାରିଲୁ କ୍ରିକେଟ ଖେଳୁଛୁ ତୁଇ ବଡ଼ ବେଲ ଖେଳୁଛୁ ପବ୍ଜି ଦେଖୁଛୁ ବାହ ଖାଇ ଗେମ୍ ଏଇଟା କ୍ରିକେଟ ଖେଳି ଯିବା ଆସେ ଖେଳି ଯିବା ହଁ ଦେଖୁନୁ କ୍ରିକେଟ ଖେଳିବୁ କି କି କାମ କରିଯିବୁ କହ କାମ କରିଯିବୁ କି କ୍ରିକେଟ ଖେଳିବୁ କହ କ୍ରିକେଟ ଖେଳିବୁ ନା କାମ କରିଯିବୁ ସିକ୍ସ ଦେଖ ବା ସେଇଟା ହେଉଛି ଆମ ଗାଁରେ ଫିଲ୍ଡ ସେଥିରେ ଫିଲ୍ଡ ନୁ ବୁଆ ବାକି ଚାରି ଚକା ଚାରି ଖେଳି ପାରିବେନି କାଲି ସାର୍କେଲ ହଁ କେଳି ଯିବା କ୍ରିକେଟ ଖେଳିବୁ କି ଭିଡ଼ିଓ ଦେଖିବୁ କହ କ'ଣ ଦେଖିବୁ କ୍ରିକେଟ ଖେଳିବୁ ନାଇଁ ଏବେ ତୁମେ ଟିଭି ଦେଖେଇବି ତୁ ମୋତେ କଥା କିଣିଦେବୁ କିଣିଦେବୁ ତ କେତେ ଟଙ୍କାର କିଣିଦେବୁ ପଚାଶ ଟଙ୍କା କିଣିଦେବୁ କଥା ତୁ କେତେ ପ୍ରକାର ଗେମ୍ ରଖିଛ ସେତେବେଳେ ଅଲଗା ଗେମ୍ ଖେଳୁଥିଲେ ଏବେ ଅଲଗା ଗେମ୍ କି ଗେମ୍ ଏଇଟା ଏ ବୁଆ ରେ ଏତେ ଗଦା ହେଇଛି ଗେମ୍ ଯାକ ଖତରନାକ ନେ ହୋ ଏବେ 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 ଆଇଲେ ତେର ଖେଳିବା କ୍ରିକେଟ କ୍ରିକେଟ ଖେଳିବା ଖେଳ କ୍ରିକେଟ ଆଇଲେ ହଁ ଆମ ପିଲର ଯାକ ପେଟା ମିଟା ପିଲର ବୁଆ ରେ କାଇଁ ମାରିଲ ହଉ ମତେ ଭଲ ଲାଗୁନି ଆଜି ଖେଳିବି ନା ମୁଁ ଆଉ ଖେଳିବି ମତେ ଭଲ ଲାଗୁଛି କହୁଥିବୁ ନେ ଗେମ୍ ଓକେ ବତା ବାନା ବ୍ୟାଟିଂ ବୋଲେ ମୁଁ ଆଉ ଖେଳିବି ମୋର ଡିଭାଇଡ଼ କରିଦିଅ କେ ମୁଇଁ ବୋଲି କି ଅକା ବୋଲିଂ କରିବି ଫାଷ୍ଟ କହୁଛୁ ମତେ ଦେ ଦେ ବୋଲିଂ ଦେ तो गाइस एबे सस्ता मैच को देखी पारिबे बिना मूल्य रे बिना पैसा रे फुल मोबाइल रे तो देखंतु गाइस फुल सस्ता मैच ବାରରେ ଏମିତି ଦରା ଧରବି ବାର ବାର ଆଜ କି ଚକା ଅଛି ସିକ୍ସ ମାରେ ହେ ବ୍ୟାଟ୍ସମ୍ୟାନ୍ ଇଆଡ଼େ ମାରେ ଚାରି ଗୋଟେ ଛାଡ଼ି ଦେଲ ଛାଡ଼ି ଦେଲୁ ନାଇଁ ଚାରି ଆଗର ପାଇଁ ହେଉଛି ନାଇଁ ନାଇଁ ମୁଁ ଆଉଟ ଦାଦେ ଗୋଟେ ବଲ୍ରେ ଆଉଟ ହେଇଗଲୁ ଦାଦେ ଆଉଟ ହେଇଗଲୁ ଦେ ଗୋଟେ ବଲ୍ରେ କେମିତି ଚକା ଉଠେଇଲୁ ମାର ମାରବା ନା ଓ ରେ କି ସାର ରେ ବୁହା ଗୋଟେ ଓଭର ପାଇଁ ହେଲା କି ନାଇଁ ସାର କୁଜେ ସାର ପଡ଼ୁଥିଲା ସିଆଡ଼େ ହଁ ମିଲା କି ଓକେ ମିଲ୍ଲା ମିଲ୍ଲା ମିଲ୍ଲା